ସାର୍ ଆମର ଘର ହେଉଛି 60 ଘର, 60 ଘରର ଏଇ ଯେଉଁ ଟ୍ରାନ୍ସମିଟର୍ ହେଉଛି 25 ୱାଟ୍ର। ଟିକେ ବର୍ଷା ହେଲାକୁ ମାନେ ଏ ଯେଉଁ ଫେଜ୍ ଯାଉଛି, ଫେଜ୍ ଗଲା ପରେ ଆମେ ବାରମ୍ବାର ଫୋନ୍ କରୁଛୁ କି ଆମର ଫେଜ୍ଟା ବାନ୍ଧିବା ପାଇଁ, ଯାହାକୁ ଫୋନ୍ କରୁଛୁ ସିଏ ଆସୁଛି 300 ଟଙ୍କା ନେଉଛି, ତାକୁ ପୁଣି ତାଙ୍କ ଘର କତିରେ ବସେଇକି ଆଣୁଛୁ 300 ଟଙ୍କା ନେଉଛି, ଆମେ ଗାଁ ସାରା ଆଦାୟ କରି ଦେଉଛୁ। ଏଇଭଳିଆ ହେଲା ପରେ ବି ଆମେ ବାରମ୍ବାର କମ୍ପ୍ଲେନ୍ କଲାକୁ ଆମ କମ୍ପ୍ଲେନ୍ ଶୁଣାଯାଉ ନାହିଁ। ତାପରେ ବି ଆମେ ଅଫିସ୍ ସାମ୍ନାକୁ 10 ଥର 15 ଥର ଆସିସାରିଲୁଣି, କହିଲେ କି ଆପ୍ଲିକେସନ୍ ଦିଅ ଆପ୍ଲିକେସନ୍ ଦିଅ, ଆମେ ଆପ୍ଲିକେସନ୍ ଦେଇଛୁ, ଦେଇସାରିଲା ପରେ ବି ଆମ କଥା ଏପର୍ଯ୍ୟନ୍ତ ଶୁଣାଯାଉନି। ଆମର ଇଲେକ୍ଟ୍ରି ଅଫିସ୍ ଆସିବା କାରଣ କ'ଣ, ଆମେ ବହୁତ ଥର ଆସୁଛୁ, ଆମର କରେଣ୍ଟର ଟ୍ରବୁଲ୍ ରହୁଛି ସେଠି ଘରେ, ବାର ବାର ଟ୍ରାନ୍ସଫର୍ମର ଉଡ଼ି ଯାଉଛି, ବାନ୍ଧିବା ପାଇଁ ଡାକିଲା ବେଳକୁ ସେ ଯେଉଁ ଲୋକ ଆସି ବାନ୍ଧୁଛି ସେ 300 ଟଙ୍କା ନେବ, ତାକୁ ନେଇ ଛାଡ଼ିବ ଫେର୍ ନେଇକି ଆସିବ, ଏଇ ଧନ୍ଦା ଆମ ହେଉଛି 8 ଦିନରେ ଯିବ ଥରେ। ଏଇ କମ୍ପ୍ଲେନ୍ ହେଲା ଯେତେବେଳେ ଆମେ ଅଫିସ୍ କମ୍ପ୍ଲେନ୍ ଦେଉଛୁ, ଅଫିସ୍ ଯେତେବେଳେ ସିଏ ଆମ କଥା ଶୁଣୁନାହାନ୍ତି। ଆମର ବର୍ତ୍ତମାନ ପିଲା ମେଟ୍ରିକ ପରୀକ୍ଷା ଚାଲିଛି, ରାତିରେ 2 ଘଣ୍ଟା 2 ଘଣ୍ଟା ସେ ବି ହୋଇପାରୁନାହିଁ, କରେଣ୍ଟ ଚଳି ଯାଉଛି, କାଦୁଅ ରାସ୍ତା, ଲୋକ ହଇରାଣ ହେଉଛନ୍ତି, ସେ ଆସିବା ରାଜି ହେଉନାହାନ୍ତି। ୟାଙ୍କୁ ଯେତେ କହିଲେ କହିଲେ ତ ଆମେ ଗୋଟେ ନୂଆ ଟ୍ରାନ୍ସଫର୍ମର ଦେବୁ, ତୁମେ ଏଠି ପିଣ୍ଡିଟା ବାଗେଇ ଦେବ, ପିଣ୍ଡି ବାଗେଇ ଦେନୁ, ଆଜି ଦେମୁ, କାଲି ଦେମୁ, ପହର ଦିନ ଦେମୁ, ବର୍ତ୍ତମାନ କହୁଛି ଆମେ ଷ୍ଟ୍ରାଇକ୍, ଆମେ ଏସା ହୋଇପାରୁନା, ଆମେ ରାତିରେ କ'ଣଟା ଭାବିକି କାଲି ସକାଳେ କହିବୁ, ଆଜି ଆମେ ଟ୍ରାନ୍ସଫର୍ ନେଇକି ଯିମୁ। ନ ମାନ ତମେ ଯାହାହେଲେ ହାଙ୍ଗଲ କରିବ ଆଜି ଇଏ ବାରମ୍ବାର ତ ଚାଲିଛି, ଇଲେକ୍ଟ୍ରି କଟୁଛି, ବାରମ୍ବାର ଅଫିସ୍କି ଆମେ ଜଣାଉଛୁ, ଜଣାଇଲା ବେଳେ ବି ଯାଉନି, ସେଇଠୁ ଗୋଟେ ପିଲାକୁ ଡାକିକି 200-300 ଟଙ୍କା ଟଙ୍କା ଦେଉଛୁ, ସେ ବାନ୍ଧିକି ଯାଉଛି, ଏମାନଙ୍କୁ ଫୋନ୍ କଲେ ବି ଶୁଣୁନାହାନ୍ତି। ତାଙ୍କର ସବୁ ପ୍ରକାର ପ୍ଲାନିଂ ଆରେଞ୍ଜମେଣ୍ଟ ସରିଛି, କେବଳ ଫିଲ୍ଡ ଷ୍ଟାଫ୍ଙ୍କର ଯେହେତୁ ଲାଇନମ୍ୟାନ୍ ଷ୍ଟ୍ରାଇକ୍ରେ ଅଛନ୍ତି, ଏଣ୍ଟାର କେନ୍ଦ୍ରାପଡ଼ା ଡିଭିଜନ୍, ତେଣୁ ଫିଲ୍ଡ ଷ୍ଟାଫ୍ ଫିଲ୍ଡ ଆକ୍ଟିଭିଟି ଏକ ପ୍ରକାର ମାନେ ବାଧାପ୍ରାପ୍ତ, ତେଣୁ ସେମାନେ ତାଙ୍କର ଷ୍ଟ୍ରାଇକ୍ ୱିଡ୍ର କଲେ ଯଦି ଆଜି ଇଭିନିଂ ଭିତରେ ୱିଡ୍ର ହୋଇଯାଏ କାଲି ସକାଳେ କାମ ହେବ।